ଯେଉଁ କଥା ଯେଉଁ କଥା ନେଇକି ବିଭିନ୍ନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି କାହିଁକି ନା ଏମିତି କିଛି ଚିଠି ଲେଖିଦେଇଥିଲେ ଯୋଉ ସରିଷା ଗାଁର ଉତ୍ତମ ଯେ ଚିଠିରେ କି ଲେଖିଛନ୍ତି ଯେ ତାଙ୍କର ଯୋଉ ରହିଛି ସେ ବ୍ଲଡ କ୍ୟାନ୍ସର କି କ୍ୟାନ୍ସର ତାଙ୍କର ଫର୍ଷ୍ଟ ଷ୍ଟେଜରେ ରହିଛି ଯାହାଫଳରେ କି ସେ ଆଉ ବଞ୍ଚିବେ ନାହିଁ ଏମିତି କିଛି ଚିଠି ଲେଖିଦେଇଥିଲେ ଯାହାକୁ ନେଇ ସମ୍ପୂର୍ଣ୍ଣ ଏ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା ଏ ଯୋଉ ଘଟଣା ପ୍ରଘଟ ହେଲା ପରେ ତ ତାଙ୍କର ବର୍ତ୍ତମାନ ତାଙ୍କର ପଥ ମିଳିଛି ଯୋଉ ରହିଛନ୍ତି ବର୍ତ୍ତମାନ ଆଗ୍ରା ଅଞ୍ଚଳରୁ ତାଙ୍କର ଯାହା ଖବର ମିଳିଛି ଯେହେତୁ ନ୍ୟୁଜ ପ୍ରସାରଣ ବାରମ୍ବାର ହେଇଥିଲା ଏ ଯୋଉ ଓଡ଼ିଶା ଲୋକ ରହିଛନ୍ତି ଆଗ୍ରା ଅଞ୍ଚଳରେ ସେମାନେ ଦେଖିଥିଲେ ସେ ଯୁବକଙ୍କୁ ଦେଖିବା ପରେ ତାଙ୍କର ଯୋଉ ଖବର ଦେଇଥିଲେ ସ୍ଥାନୀୟ ପୁଲିସକୁ ଖବର ଦେଇଥିଲେ ଏବଂ ସ୍ଥାନୀୟ ପୁଲିସ ସହାୟତାରେ ଯୋଉ ରହିଛନ୍ତି ଗାଁକୁ ଖବର ଆସିଲା ଗାଁକୁ ଖବର ଆସିଲା ପରେ ଏସବୁ ଘଟଣା ଜଣା ପଡିଲା ପରେ ଆଜି ଉତ୍ତମ ଫେରୁଛନ୍ତି ତାଙ୍କର ଯୋଉ ରହିଛନ୍ତି ଶ୍ୱଶୁର ଏବଂ ସମ୍ପର୍କୀୟ ଭାଇ ଯାଇଛନ୍ତି ଆମେ ଯୋଉ ତାଙ୍କର ମା ରହିଛନ୍ତି ତାଙ୍କ ମାଙ୍କ ପାଖରୁ ପ୍ରତିକ୍ରିୟା ଦମା ତାଙ୍କ ମାଙ୍କ ସହିତ ଆଲୋଚନା କରିବେ ମାଉସୀ ଆପଣ କଣ କହିବେ କେଉଁଭଳି ଭାବରେ ଆପଣଙ୍କ ପୁଅ ନିଖୋଜ ହେଇଯାଇଥିଲେ ଗୋଟେ ଏମିତିକା ଚିଠି ଲେଖି ଦେଇଥିଲେ ସେମିତି ଆସୁଛନ୍ତି କେତେ ଖୁସି ଅଛନ୍ତି କଣ ରହିଥିଲା ଘଟ କହିପାରିବିନି ବହୁତ ଦୂର ଦିଲ୍ଲୀରୁ କିନ୍ତୁ ମୁଁ ବହୁତ ଖୁସି ଅଛି ଏବଂ ଏଇ ଆମର ସେ ଆମର ଏଇ ମିଡିଆ ଛୁଆମାନେ ଆଉ ପ୍ରାର୍ଥନା କରି ଯେ ତାପରେ ମାନେ ତା ଶରୀର ସୁସ୍ଥ ଥାଉ ମୋ ଛୁଆକୁ ଯେ ଆଣିଦେଇଛ ମୁଁ ବହୁତ ଧନ୍ୟବାଦ ଦିଏ ଆଉ ଠାକୁର କତରୁ ପ୍ରାର୍ଥନା କରି ଭଲ ସେମିତି କୌଣସି ଗୋଟେ ଏମିତି କିଛି ସମସ୍ୟା ଥିଲା କି ଯୋଉ ଭଳି ଭାବରେ ପୁଅ ଘର ଛାଡିକି ପଳେଇ ଆସିଲେ କଣ କାରଣ ରହିଥାଇ ପାରେ ଘରେ ସେମିତି କିଛି ଆପଣ ସେଥିରେ ଆଲୋଚନା କରିଥିଲେ ସେସବୁ କିଛି ଆଲୋଚନା କରିନାହିଁ କିନ୍ତୁ ଛୁଆ ଯେ ତା ମନ ଖରାପ କି କିଛି ସେସବୁ ମୁଁ କିଛି ଜାଣିପାରି ନାହିଁ ତା ମା ହିସାବର ସେ ଆସିକି ତାର କିଛି ଅସୁବିଧା ଦେଖିକିନା ମୁଁ ହୁଏତ କିଛି ଅଲଗା ବ୍ୟବସ୍ଥା ଲାଗିଥାନ୍ତି କିନ୍ତୁ ସେସବୁ କିଛି କଥା ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଳନ ଯେହେତୁ ତାଙ୍କ ସ୍ତ୍ରୀ ରହୁଥିଲେ ବାପ ଘରେ ସିଏ ଘର ପାଖକୁ ଆସିଥିଲେ ତାଙ୍କ ସହିତ ଆସିଲା ପରେ ଦେଖା ହେଇଥିଲା ସିଏ ଆପଣଙ୍କୁ କିଛି କଥାବାର୍ତ୍ତା କରିଥିବେ ଯେ ସ୍ତ୍ରୀ ରହୁଛନ୍ତି ସେଠି କଣ ଏମିତି କିଛି ଘଟଣା ତାଙ୍କ ଆପଣଙ୍କ ସହିତ ଆଲୋଚନା କରିଥିଲେ କି ନା ନା ସେସବୁ କରିନାହିଁ ଆଉ ଆସିବା ପରେ ବି ଆମର ବୋଉମା ସାଙ୍ଗରେ ସେ ଭିଡିଓ କଲ୍ କରି କଥା ହେଇଥିଲା ଛୁଆକୁ ବି ଆମର ଦେଖିଥିଲେ ଭଲ କଥାବାର୍ତ୍ତା ବି ହେଇଛି ନା ନା ଏମିତି ଲେଖିବା ଯେ ଏମିତି ଗୋଟେ ଚିଠି ଲେଖିଲେ କାରଣ କଣ ରହିଛି ତାଙ୍କର କାରଣ ଏମିତିକା କଣ ରହିଯାଇଥିଲା ଯେ ଏମିତି ଏକ ଦୁଃଖ ଭରା ଚିଠି ଯାହାକୁ ନେଇକି ଆପଣମାନେ ବି ଭାଙ୍ଗି ପଡ଼ିଥିଲେ ଲୁହ ଭରା ଗୋଟେ ଏମିତି କାହାଣୀ ଲେଖି ଯାଇଥିଲେ ସେ ଚିଠି ଲେଖି ଦେଇଛି ସେଇ ଚିଠି ଦେଖିକି ଆମର ମନ ବଡ କିନ୍ତୁ ମୁଁ ତା ଭିତରେ କିଛି କାହାଣୀ ଅଛି ନା ଅଛି ମୁଁ କିଛି ଜାଣିପାରି ନାହିଁ କିଛି ମୋତେ କିଛି ନିଶ୍ଚୟ ଭାବରେ ଯୋଉ ଶୁଣୁଥିଲେ ତାଙ୍କ ମାଙ୍କର କହିବା କଥା ସେମାନେ କିଛି ଜାଣିନାହାନ୍ତି କାହିଁକି ନା ଯୋଉ ଭଳି ଭାବରେ ଚିଠି ଏକ ଦୁଃଖଦ ଭରା ଚିଠି ଲେଖି ଯାଇଥିଲେ ତାଙ୍କର ସମ୍ପୂର୍ଣ୍ଣ ପରିବାର ମଧ୍ୟ ଭାଙ୍ଗି ପଡିଥିଲେ ଦୁଃଖଦ ପରିସ୍ଥିତିରେ ରହିଯାଇଥିଲେ ତାଙ୍କ ବାପା ଅଛନ୍ତି ତାଙ୍କ ବାପାଙ୍କ ପାଖରୁ ଶୁଣିବା ପାଇଁ ଚାହିଁବି ଆପଣଙ୍କ ପୁଅ ଯେତେବେଳେ ଘର ଛାଡିକି ପଳେଇ ଆସିଲେ କିଛି ତା ଆଗରୁ ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେଇଥିଲେ କି କଣ ସମସ୍ୟା ରହିଛି କଣ ପାଇଁ ଏମିତିକା ଛାଡି ଯାଇଥିଲେ ଗୋଟେ ଦୁଃଖଦ ପର ଚିଠି ରଖିଥିଲେ ତାପରେ ଦେଖିବାକୁ ସନ୍ଧ୍ୟା ସମୟରେ ଚିଠି ବାହାରିଲା ସେ ଚିଠି ଦେଇକି ଆମେ ଆଲୋଚନା ସୃଷ୍ଟି କରୁ ଯୋଉ ରହିଛି ଗୋଟେ ତାଙ୍କ ସ୍ତ୍ରୀ ରହୁଥିଲେ ଗୋଟେ ବାହାର ଜାଗାରେ ରହୁଥିଲେ ତାଙ୍କ ବାପ ଘରେ ରହୁଥିଲେ ସେ ଆସିଲା ପରେ ସ୍ତ୍ରୀଙ୍କ ସହିତ ଦେଖା ଯାଇନି କିଛି ଘର କିଛି ସମସ୍ୟା ଲାଗି ରହିଥିଲା କି ଯାହା ପାଇଁ ଏମିତି କିଛି ଘଟଣା ଘଟିଛି ନିହାତି ଭାବରେ ଶମ୍ଭୁନାଥ ଯାହା ଆପଣ କଥା ହଉଥିଲେ ତାଙ୍କ ବାପା ମାଙ୍କ ସହିତ ସେମାନେ ଖୁସି ଅଛନ୍ତି କିନ୍ତୁ କାରଣ କହିପାରୁନାହାନ୍ତି କାହିଁକି ତାଙ୍କ ପୁଅ ଘର ଛାଡି ପଳିଥିଲା ଯୋଉ ଚିଠି ଲେଖିଥିଲେ ସେ ଚିଠି ପଛରେ କେତେ ସତ୍ୟ ସତ୍ୟ ରହିଛି ଏସବୁ କଥା ହୁଏତ ଉତ୍ତମ ଆସିଲା ପରେ ଜଣାପଡ଼ିବ ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ତମାମ ଆଲୋଚନା ପାଇଁ